ହ୍ୟାଲୋ ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 16/12/24 ସୋମବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10:30ରୁ 11:15। ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ କୁହୁକି ବନ ଭିତରକନିକା। ମୁଖ୍ୟ ଉଦ୍ଦେଶ୍ୟ ମାର୍ଗଦର୍ଶୀ ପଠନ କରିବେ। LO code OD403। Learning outcome ପିଲାମାନେ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରାଇବି। ପଞ୍ଚମ ଶ୍ରେଣୀ, ସାହିତ୍ୟ କୁସୁମ, ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର କରିବେ। OD514 ହେଲା ଏଲୋ କୋଡ୍। ପିଲାମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ ଏବଂ ବାକ୍ୟଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା। ଫୋର୍ଥ କ୍ଲାସ୍ର ଟପିକ୍ ହେଲା ମାଇ ଇଂଲିଶ ବୁକ୍। ଟପିକ୍ ହେଲା "Listen to the music"। Specific activity mental talk ଆଉ ରାଇଟିଂ। EN408 ହେଲା LO code। The students will write both questions and answer looking the example. I will do session 9 and session 10 activities by the students. Fifth class ର topic ହେଲା follow up lesson "The King Who Loved Stories"। Reading ହେଲା specific objective। EN504 ହେଲା LO code। The students will read the text individually. Read the paragraph and tell the students to read individually. ତୃତୀୟ ପିରିୟଡ଼ 12ଟାରୁ 12:40। ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା। ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ ରାଜ୍ୟରେ ମିଳୁଥିବା ସମ୍ବଳ ଗୁଡ଼ିକ ବିଷୟରେ ଜାଣିବେ। E405 ହେଲା ଏଲୋ କୋଡ୍। ଭାରତର ବିଭିନ୍ନ ରାଜ୍ୟରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଜାଣିବେ। କେଉଁ ରାଜ୍ୟରେ କ'ଣ ସମ୍ବଳ ମିଳୁଛି, ଉପଲବ୍ଧ, ଅଧିକ ପରିମାଣରେ ଉତ୍ପାଦନ ହେଉଛି। ଚିତ୍ର ହେଲା TLM। ବିଭିନ୍ନ ରାଜ୍ୟରେ ମିଳୁଥିବା ସମ୍ବଳ ଗୁଡ଼ିକ ବିଷୟରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ସ୍ୱାଧୀନତା ଆନ୍ଦୋଳନ। ଇଂରେଜମାନଙ୍କ ଆଗମନ ଓ ବ୍ୟବସାୟ ହେଲା ବିଷୟରେ ଜାଣି ମୁଖ୍ୟ ଉଦ୍ଦେଶ୍ୟ। E507 ହେଲା ଏଲୋ କୋଡ୍। ଆମ ଦେଶକୁ ଇଂରେଜମାନଙ୍କ ଆଗମନ ଓ ବେପାର ବାଣିଜ୍ୟ ବିଷୟରେ ପିଲାମାନେ ଜାଣିବେ। ଚିତ୍ର ମାନଚିତ୍ର ହେଲା TLM। ଦେଶକୁ ଇଂରେଜମାନଙ୍କ ଆଗମନ ଏବଂ ବାଣିଜ୍ୟ ବ୍ୟବସାୟ କିପରି ଆରମ୍ଭ କଲେ, ସେ ବିଷୟରେ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12:40ରୁ 1:20। ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ, ସମଭଗ୍ନ ସଂଖ୍ୟା ଚିହ୍ନିବା, ସମଭଗ୍ନ ସଂଖ୍ୟାର ଧାରଣା ପାଇବେ। M404 ହେଲା ଏଲୋ କୋଡ୍। ପିଲାମାନେ ଲବ ଆଉ ହର ସମାନ ଥିବା ସଂଖ୍ୟାଟି ଭଗ୍ନ ସଂଖ୍ୟା ନୁହେଁ, ଏହି ଧାରଣା ପାଇବେ। ଲବ ଓ ହର ସମାନ ଥିବା ସଂଖ୍ୟା ସମଭଗ୍ନ ସଂଖ୍ୟା ନୁହେଁ, ପରୀକ୍ଷା କରି ଦେଖାଇବି। ପଞ୍ଚମ ଶ୍ରେଣୀ, ଗଣିତ ଧାରା, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ, ପ୍ରସଙ୍ଗ ଲସାଗୁ ନିର୍ଣ୍ଣୟ କରି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। M504 ହେଲା ଏଲୋ କୋଡ୍। ପିଲାମାନେ ଭଗ୍ନ ସଂଖ୍ୟାର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରି ଯୋଗଫଳ ନିର୍ଣ୍ଣୟ କରିବେ। ହରମାନଙ୍କର ଲସାଗୁ ନିର୍ଣ୍ଣୟ କରି ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ଶିଖାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2:40। ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଋତୁ ବଦଳେ। ମୁଖ୍ୟ ଉଦ୍ଦେଶ୍ୟ ଋତୁ ସମ୍ପର୍କିତ ପ୍ରଭାବ ବିଷୟରେ ଜାଣିବେ। E411 ହେଲା ଏଲୋ କୋଡ୍। ପିଲାମାନେ ଛଅ ଋତୁର ଖାଦ୍ୟ, ପୋଷାକ, କାର୍ଯ୍ୟ, କୃଷି ଆଦି ଉପରେ ପଡ଼ୁଥିବା ପ୍ରଭାବ ସମ୍ପର୍କରେ ଜାଣିବେ। ଚିତ୍ର ହେଲା TLM। ଖାଦ୍ୟ, ପୋଷାକ, କୃଷି ଓ କାର୍ଯ୍ୟ ଉପରେ ଋତୁର ପ୍ରଭାବ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ, ପ୍ରସଙ୍ଗ ବାୟୁ ପ୍ରଦୂଷଣ। ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରିବେ। E513 ହେଲା ଏଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20। ଚତୁର୍ଥ ଶ୍ରେଣୀ, କଳା ଶିକ୍ଷା, ପଶୁପକ୍ଷୀଙ୍କ ସ୍ୱର ନକଲ କରିବେ, ପଶୁପକ୍ଷୀଙ୍କ ସ୍ୱର କରିବେ। ପିଲାମାନେ ପଶୁପକ୍ଷୀଙ୍କ ଚିତ୍ର ଦେଖି ଅବିକଳ ତାଙ୍କ ପରି ସ୍ୱର କରିବେ। ପଶୁପକ୍ଷୀ ଚିତ୍ର ହେଲା TLM। ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ତାଙ୍କ ପରି ସ୍ୱର ଅଭିନୟ କରି ଦେଖେଇବାକୁ କହିବି। ପଞ୍ଚମ ଶ୍ରେଣୀ, କର୍ମାନୁଭୂତି ଶିକ୍ଷା, ଡଷ୍ଟବିନ୍ ପ୍ରସ୍ତୁତ। ଡଷ୍ଟବିନ୍ ପ୍ରସ୍ତୁତ କରିବେ। ପିଲାମାନେ ପେଟି ସାହାଯ୍ୟରେ ଡଷ୍ଟବିନ୍ ପ୍ରସ୍ତୁତ କରିବା ଶିଖିବେ। ପେଟି ହେଲା TLM। ପେଟିରୁ ଡଷ୍ଟବିନ୍ ତିଆରି କରିବା ଶିଖାଇବି, ତିଆରି କରାଇବି ବା ତିଆରି କରିବା ଶିଖାଇବି। ସପ୍ତମ ପିରିୟଡ଼, 3:20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ଶାନ୍ତି ଶିକ୍ଷା, ଯୋଗ ଓ ପ୍ରାଣାୟାମ। ଯୋଗ ଓ ପ୍ରାଣାୟାମ କରିବେ। ପିଲାମାନେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରିବେ। ଯୋଗ ଓ ପ୍ରାଣାୟାମ ଶିଖାଇବି। ତ ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ସୋମବାର 16/12/24ର ଲେସନ୍ ନୋଟ୍।